ନମସ୍କାର, ଅଭୟ ନ୍ୟୁଜ୍‌କୁ ସ୍ୱାଗତ। ଶିକାର ପାଇଁ ବିଛା ଯାଇଥିବା ତାରରେ ବାପ ପୁଅର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳା ଥାନା ପିତାମହୁଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ ପିତାମହୁଲର ବାଉରିଚର ନିକଟରେ ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା 11 KV ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାପା ସହଦେବ ସାହୁ ଓ ବଡ଼ ପୁଅ ଦେବାନନ୍ଦର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସାନ ପୁଅ ଅରୂପାନନ୍ଦ ସାହୁଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ବୁର୍ଲା ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ନିଜର ଫସଲକୁ ଜଙ୍ଗଲୀ ଜନ୍ତୁଙ୍କଠାରୁ ରକ୍ଷା କରିବା ପାଇଁ ରାତିରେ ନିଜ ଜମି ନିକଟକୁ ଯାଉଥିବା ବେଳେ ଏହି ଘଟଣା ଘଟିଥିବା ସ୍ଥାନୀୟ ଜନସାଧାରଣଙ୍କଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।